ଖାଇବା କ'ଣ ବନେଇଛନ୍ତି ଦେଖିବା। କ'ଣ ବନେଇଛୁ? ଆଁ କ'ଣ ବନେଇଛୁ? ଆଡ଼େ ଦିଅ ନା। ଡାଲି ବିରି ଡାଲି ଜମେଇବ ପୁରା। ଆଉ କ'ଣ ବନେଇଛୁ? ମାମା କ'ଣ ବନେଇଛି? ମାମା ଖାଇବା କ'ଣ ବନେଇଛି? ମାମା ଶାଗ କି ଶାଗ ଏ? ହଁ କି ଶାଗ ବନେଇଛି? ସଜନା ଛୁନଛୁନିଆ ଶାଗ ନା ସଜନା? ଆଉ କ'ଣ ବନେଇଛି? କଦଳୀ ଆଳୁ ଭଜା। କାଇଁ ବନେଇଛୁ ନା ମିଛ କହୁଛୁ? ଦେଖିବା ଟେଷ୍ଟ କରିକି ଆଜି ଆମ ମିସେସ୍ କ'ଣ ବନେଇଛନ୍ତି ଖାଇବା। ହଁ ତନୁଶ୍ରୀ ସରି ଜଲ୍ଦି ଆଣ। କ'ଣ ଭାରି ହସୁଛ କ'ଣ? ଆଉ କିଛି ନାହିଁ, ବାସ୍ ଏଇ ଆଇଟମ୍। ହଉ ଦେଖିଆ ମ୍ୟାଡ଼ାମଙ୍କ ହାତରେ ଆଜି ଖାଇବା କେଉଁଭଳିଆ ଟେଷ୍ଟ ହେଇଛି। ବିରି ଡାଲି ଓଃ ଫେମସ୍। ଲୁଣ ଆଉ କିଛି ଅଛି ନା ନାହିଁ? ଆଉ କ'ଣ ଅଛି? କ'ଣ ଛିଡ଼ାଉନା? ଆଉ କ'ଣ ଅଛି ଯଦି ଦିଅ, ନହେଲେ ମୁଁ ଏଇ ଖାଇବି। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଚାର କି ଆଚାର? ଆମ୍ବ ଆଉ କ'ଣ ମିଶିଛି? ଟିକେ ଦେଖାଉ ଟିକେ ଆଡ଼େ ଟିକେ ଚାମଚରେ ଦେଖାଉ। ହଁ ଆମ୍ବ ରାଗ ନା ମିଠା? ଏଇ ତ ମାମା କ'ଣ ବନେଇଛି ଦେଖିବା, ଖାଇବା। ଏଇଟା କ'ଣ? ଟିକେ ଆଡ଼େ ଆସ, ପଳେଇଲ କୁଆଡ଼େ? ଏଇଟା କ'ଣ ବନେଇଛ? ଏଇଟା କ'ଣ ବନେଇଛ? କାଙ୍କଣ। ମାମା ଯାଉଛି। ମାମା ଯାଉଛି। ପିଆଜ ବି କାଟୁଛ? ହଉ ଖାଉଛି, ଭଲ ହେଇଛି କି ନାହିଁ ତାପରେ କହିବି ସବୁଥିରୁ। ଟେଷ୍ଟ କରେ ଟିକେ ପୁରା ଲାଗୁଛି। ମସ୍ତ ହେଇଛି।